ବ୍ୟାଙ୍କ କାମରେ ଆସି ଦୁଷ୍କର୍ମର ଶିକାର ହେଲେ ଯୁବତୀ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ଅନ୍ତର୍ଗତ ଧର୍ମଶାଳା ଏମଇ ସ୍କୁଲ ସାମ୍ନାରେ ଯୁବତୀକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲାର ଗଣ୍ଡପଲ୍ଲୀ ଗାଁର ପୀଡ଼ିତା ଯୁବତୀ ଧର୍ମଶାଳା ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ। ତେବେ ବ୍ୟାଙ୍କ କାମ ସରିଲା ପରେ ପୀଡ଼ିତା ଜଣକ ଏକ ହୋଟେଲରେ ଜଳଖିଆ ଖାଉଥିବା ବେଳେ ସ୍ଥାନୀୟ ସହରୀପାଲ୍ଲୀ ଗାଁର ଜଣେ ଯୁବକ ତାଙ୍କୁ ଘରେ ଛାଡ଼ିଦେବାକୁ କହି ନେଇଯାଇଥିଲା। ପରେ ଯୁବକ ଜଣକ ଧର୍ମଶାଳା ଏମଇ ସ୍କୁଲ ସାମ୍ନାକୁ ଏକ ବିଲ ଭିତରକୁ ଯୁବତୀକୁ ଟାଣି ନେଇ ଦୁଷ୍କର୍ମ କରି ଫେରାର ହୋଇଥିଲେ। ତେବେ ଯୁବତୀ ଜଣକ ରକ୍ତ ଜୁଡ଼ୁବୁଡ଼ ଅବସ୍ଥାରେ ବିଲ ଭିତରେ ପଡ଼ିଥିବା ନେଇ ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଛି। ତେବେ ଏନେଇ ବୀର ମହାରାଜପୁର ଥାନାରେ ପୀଡ଼ିତାଙ୍କ ପକ୍ଷରୁ ମାମଲା ଦାୟର ହୋଇନଥିବା ବେଳେ ପୋଲିସର ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ସକାଳୁ ଆଇଲୁ ନବର ତୋ ବାପା ନା କାଣା କେମିତି କେନା ଜାଣିବ